ଜୟ ଜଗନ୍ନାଥ ନମସ୍କାର ଦର୍ଶକ ବନ୍ଧୁ ଆଜି ଦୁଇ ନଭେମ୍ବର ଦୁଇ ହଜାର ଏକୋଇଶ ମଙ୍ଗଳବାର କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି ଦିବା ଏଗାର ଘଣ୍ଟା ତିରିଶ ମିନିଟ୍ ପରେ ତୟରିଶ ତିଥି ତୁଳା ସତର ଦିନ ଆଜିର ସୂର୍ଯ୍ୟୋଦୟ ପାଞ୍ଚ ଘଣ୍ଟା ସତାବନ ମିନିଟ୍ ତିରିଶ ସେକେଣ୍ଡ ସୂର୍ଯ୍ୟାସ୍ତ ପାଞ୍ଚ ଘଣ୍ଟା ସତର ମିନିଟ୍ ନଅ ସେକେଣ୍ଡ ଆଜିର ଶୁଭବେଳା ଦିବା ପାଞ୍ଚ ଘଣ୍ଟା ଅଠାବନ ମିନିଟରୁ ଛଅ ଘଣ୍ଟା ତେୟାଳିଶ ମିନିଟ ଦିବା ଆଠ ଘଣ୍ଟା ସତଚାଳିଶ ମିନିଟରୁ ଏଗାର ଘଣ୍ଟା ପନ୍ଦର ମିନିଟ୍ ଏହି ସମୟ ମଧ୍ୟରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ ଆଜିର ଅଶୁଭ ବେଳା ଦିବା ସାତ ଘଣ୍ଟା ବାଇଶ ମିନିଟରୁ ଦିବା ଆଠ ଘଣ୍ଟା ସତଚାଳିଶ ମିନିଟ ଆଜିର ରାହୁକାଳ ଦିବା ଦୁଇ ଘଣ୍ଟା ସତେଇଶ ମିନିଟରୁ ଦିବା ତିନି ଘଣ୍ଟା ବାଉନ ମିନିଟ ଏହି ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବେ ନାହିଁ ଆଜି ପୋଇ ମସୁର ବାଇଗଣ ଭକ୍ଷଣ ନିଷେଧ ଆସନ୍ତୁ ଏବେ ରାଶିଚକ୍ର ଦ୍ୱାଦଶ ରାଶି ବିଷୟରେ ଆଲୋଚନା କରିବା ରାଶିଚକ୍ର ପ୍ରଥମ ରାଶି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଶ୍ୱିନୀ ମେଷ ଦିଜାମେଷ କୃତିକା ମେଷ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଶୁଭପ୍ରଦ ରହିବ ଆଜି ଶାରୀରିକ ସୁସ୍ଥତା ରହିବ ସ୍ଥାୟୀ ରୋଗୀମାନଙ୍କ ପାଇଁ ଦିନଟି ବହୁତ ଶୁଭଦାୟକ ପରିବାରରେ ଶାନ୍ତି ବଜାଇ ରହିବ ଦାମ୍ପତ୍ୟ ସମ୍ପର୍କ ମଧୁମେହ ହେବ ପିତା ମାତା ଓ ପିଲାମାନଙ୍କ ସ୍ୱାସ୍ଥ୍ୟ କିଛି ଖରାପ ହେବାର ସମ୍ଭାବନା ଅଛି ନୂତନ ବ୍ୟବସାୟମାନଙ୍କ ପାଇଁ ବହୁତ ଶୁଭପ୍ରଦ ଚାକିରୀ କ୍ଷେତ୍ରରେ ବହୁତ ଉନ୍ନତି ହେବାର ସମ୍ଭାବନା ଅଛି ଗୃହିଣୀମାନଙ୍କ ପାଇଁ ଦିନଟି ବହୁତ ଶୁଭପ୍ରଦ ଛାତ୍ରଛାତ୍ରୀମାନେ ଆଶାଜନକ ଫଳ ପାଇବେ ଆପଣଙ୍କର ପ୍ରତିକାରର କୌଣସି ଆବଶ୍ୟକତା ନାହିଁ ଆସନ୍ତୁ ଏବେ ରାଶିଚକ୍ର ଦ୍ୱିତୀୟ ରାଶି ବୃଷ ରାଶି ବ୍ୟକ୍ତିମାନଙ୍କ ବିଷୟରେ ଆଲୋଚନା କରିବା କୃତ୍ତିକା ବୃକ୍ଷ ରୋହିଣୀ ବୃକ୍ଷ ଓ ମୃଗଶିରା ବୃକ୍ଷ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଶାରୀରିକ ସୁସ୍ଥତା ବଜାଇ ରହିଲେ ମଧ୍ୟ ସ୍ଥାୟୀ ରୋଗୀମାନଙ୍କ ପାଇଁ ଦିନଟି ଅଶୁଭଦାୟକ ଆକସ୍ମିକ ଦୁର୍ଘଟଣା ପାଇଁ ସର୍ବଦା ସାବଧାନ ରହିବେ ପରିବାରରେ ଶାନ୍ତି ବଜାଇ ରହିବ ନାହିଁ ଦାମ୍ପତ୍ୟ ସମ୍ପର୍କ ମଧୁମେହ ହେବ ଆର୍ଥିକ ଅବସ୍ଥା ଭଲ ରହିବ ନାହିଁ ନୂତନ ବ୍ୟବସାୟ ପାଇଁ ଆଜି ଦିନଟି ଶୁଭପ୍ରଦ ଚାକିରୀ କ୍ଷେତ୍ରରେ ଆଶାଜନକ ଫଳ ମିଳିବ ନାହିଁ ମହିଳାମାନଙ୍କ ପାଇଁ ଶୁଭପ୍ରଦ ଛାତ୍ରଛାତ୍ରୀ ମାନଙ୍କ ପାଇଁ ମଧ୍ୟ ଆଜି ଶୁଭପ୍ରଦ ଅଛି ଏଣୁ କିଛି ଅଂଶରେ ଆଜି ସତର୍କ ରୁହନ୍ତୁ ଆଜି ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କିଛି ଭିକାରୀଙ୍କୁ ଅନ୍ନଦାନ କରନ୍ତୁ ଆସନ୍ତୁ ଏବେ ରାଶିଚକ୍ର ତୃତୀୟ ରାଶି ମିଥୁନ ରାଶି ବ୍ୟକ୍ତିମାନଙ୍କ ବିଷୟରେ ଆଲୋଚନା କରିବା ମୃଗଶିରା ମିଥୁନ ଆର୍ଦ୍ରା ମିଥୁନ ଓ ପୁନର୍ବସୁ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଶୁଭପ୍ରଦ ଆଜି ଦିନଟି ଆପଣଙ୍କର ଭଲରେ କଟିବ କର୍ମକ୍ଷେତ୍ରରେ ଉତ୍ସାହିତ द्रव्य लाभ बपोष मिमिस पारिवारिक सुख लाभ चकिरी प्रतिष्ठित हेर्नु व्यवसाय जथेष्ट लाभवान गराइब महिला मै बहुत सुखप्रद अब छैन आज दिन बहुत भएर कटियो प्रतिकार र कनसि आवश्यकता नै आसन्तु राशिचक्र चटुर राशि कर्कट राशि व्यक्ति मिस आलोचना पुनर्वशु कर्कट पोष्या कर्कट ओ ଅଶେଷ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅଶୁଭ ହୋଇପାରେ ଆପଣ ଦୁଶ୍ଚିନ୍ତାରେ ବୁଡ଼ି ରହିବେ ଆଘାତ ପ୍ରାପ୍ତି ଯୋଗ ଅଛି ଆୟୁ ହ୍ରାସ ପାଇବ ପାରିବାରିକ ଜୀବନ ଦୁଃଖ ଶୋକପୂର୍ଣ୍ଣ ଅଟେ ଚାକିରିରେ ଅଶାନ୍ତି ଦେଖାଦେବ ମିଳିତ ବ୍ୟବସାୟରେ ବିପଦ ରହିଛି ଶିକ୍ଷାରେ ଓ ପରୀକ୍ଷାରେ ଆଶ୍ୱସ୍ତି ମିଳିବ ମହିଳାମାନେ ଅଗ୍ନିଠାରୁ ସତର୍କ ରୁହନ୍ତୁ ଆପଣ ପାଇଁ ଆଜି ଆଜି ଆଜିର ପ୍ରତିକାର ହେଉଛି ଆପଣ ଆଜି ଗ୍ରାମଦେବୀଙ୍କୁ ଦର୍ଶନ କରନ୍ତୁ ଆସନ୍ତୁ ଏବେ ରାଶିଚକ୍ର ପଞ୍ଚମ ରାଶି ସିଂହ ରାଶି ବ୍ୟକ୍ତି ବ୍ୟକ୍ତିମାନଙ୍କ ବିଷୟରେ ଆଲୋଚନା କରିବା ମଘା ସିଂହ ପୂର୍ବା ଫାଲଗୁନି ସିଂହ ଓ ଉତ୍ତରା ଫାଲଗୁନି ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଶୁଭପ୍ରଦ ଦିନ ସାରା କର୍ମଚଞ୍ଚଳ ରହିବେ ମନ ପ୍ରଫୁଲ୍ଲ ଓ ଶରୀର ସୁସ୍ଥ ରହିବ ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବେ ପାରିବାରିକ ସୁଖର ଚାକିରିରେ ସ୍ୱାଧୀନତା ଓ ବୃତ୍ତିରେ ପ୍ରତିଷ୍ଠିତ ହେବେ ଶିକ୍ଷାରେ ଶିକ୍ଷାରେ ମଧ୍ୟ ଉତ୍ତମ ଫଳ ମିଳିବ ମହିଳାମାନଙ୍କ ପାଇଁ ଆଜି ଦିନଟି କିଛି ଅଂଶରେ ଅଶୁଭପ୍ରଦ ହୋଇପାରେ ତଥାପି ପ୍ରତିକାରର କୌଣସି କିଛି ଆବଶ୍ୟକତା ନାହିଁ ଆସନ୍ତୁ ଏବେ ରାଶିଚକ୍ର ଷଷ୍ଠ ରାଶି କନ୍ୟା ରାଶି ବ୍ୟକ୍ତିମାନଙ୍କ ବିଷୟରେ ଆଲୋଚନା କରିବା ଉତ୍ତରା ଫାଲଗୁନି କନ୍ୟା ହସ୍ତା କନ୍ୟା ଚିତ୍ରାକନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁ ଶୁଭପ୍ରଦ ଶତ୍ରୁମାନେ ପରାଜିତ ହେବେ କାର୍ଯ୍ୟ ସଫଳ ହେବ ଆୟ ଉତ୍ତମ ହେବ କୂଟନୀତିରେ ସଫଳ ହେବେ ପାରିବାରିକ ଜୀବନରେ ଅଶାନ୍ତି ଦୂର ହେବ ଚାକିରିରେ ଶତ୍ରୁ ହାନି ଘଟିବ ବ୍ୟବସାୟ ସମ୍ପୂର୍ଣ୍ଣ ଲାଭଦାୟକ ହେବ ନୂତନ ଗୃହ ନିର୍ମାଣ କରିବେ ମହିଳାମାନେ ଉତ୍ତମ ମହିଳାମାନଙ୍କ ପାଇଁ ଆଜି ଉତ୍ତମ ଦିନ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ବି ଆଜି ଦିନଟି ବହୁତ ଶୁଭପ୍ରଦ ଅଛି ପ୍ରତିକାରର କୌଣସି ଆବଶ୍ୟକତା ନାହିଁ ଆସନ୍ତୁ ଏବେ ରାଶିଚକ୍ର ସପ୍ତମ ରାଶି ତୁଳାରାଶି ବ୍ୟକ୍ତିମାନଙ୍କ ବିଷୟରେ ଆଲୋଚନା କରିବା ଚିତ୍ରା ତୁଳା ସ୍ଵାତି ତୁଳା ଓ ବିଶାଖା ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଶୁଭରେ କଟିବ ଶରୀର ସୁସ୍ଥ ରହିବ କର୍ମକ୍ଷେତ୍ରରେ ଅଗ୍ରଗତି ଓ ପାରିବାରିକ ସୁଖ ମିଳିବ ଚାକିରିରେ ସ୍ଥାନାନ୍ତର ଯୋଗ ରହିଛି ବ୍ୟବସାୟରେ ଉନ୍ନତି ହେବ ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଶୁଭପ୍ରଦ ଅଛି ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ବି ମଧ୍ୟ ଉତ୍ତମ ଅଛି ଏବଂ ଛାତ୍ରଛାତ୍ରୀମାନେ ଯେକୌଣସି ପରୀକ୍ଷା ଦେବେ ସେଥିରେ ଉଚ୍ଚ ଫଳପ୍ରାପ୍ତି କରିବାର ସମ୍ଭାବନା ଅଛି ପ୍ରତିକାରର କୌଣସି ଆବଶ୍ୟକତା ନାହିଁ ଆସନ୍ତୁ ଏବେ ରାଶିଚକ୍ର ଅଷ୍ଟମ ରାଶି ବିଛାରାଶି ବ୍ୟକ୍ତିମାନଙ୍କ ବିଷୟରେ ବିଶାଖା ବିଛା ଅନୁରାଧା ବିଛା ଜ୍ୟେଷ୍ଠା ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ଅଟେ ବନ୍ଧୁ ମତାନ୍ତର ହୋଇପାରେ କର୍ମକ୍ଷେତ୍ରରେ ସହାୟତା ଓ ଯାନବାହାନ କ୍ରୟଯୋଗ ରହିଛି ପାରିବାରିକ ପ୍ରୀତିପୂର୍ଣ୍ଣ ରହିବ ଚାକିରିରେ ଉଦାସୀନ ରହିବେ ବ୍ୟବସାୟରେ କିଛି ଅଂଶରେ ଉନ୍ନତି ହେବାର ସମ୍ଭାବନା ଅଛି ନୂତନ କାର୍ଯ୍ୟ ଅନୁଷ୍ଠାନରେ ଯୋଗ ଦେଇ ଆତ୍ମସନ୍ତୋଷ ଲାଭ କରିବେ ମହିଳାମାନଙ୍କ ପାଇଁ ଉତ୍ତମ ସମୟ ଅଛି ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଶୁଭଫଳ ମିଳିବ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ ଆସନ୍ତୁ ରାଶିଚକ୍ର ନବମ ରାଶି ଧନୁ ରାଶି ବ୍ୟକ୍ତିମାନଙ୍କ ବିଷୟରେ ଆଲୋଚନା କରିବା ମୂଳା ଧନୁ ପୂର୍ବଶାଢ଼ା ଧନୁ ଓ ଉତ୍ତରଶାଢ଼ା ଧନୁ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଛି ଅଂଶରେ ଅଶୁଭ ହୋଇପାରେ ଅସ୍ଥିରତା ଶତ୍ରୁ ଓ ପ୍ରତିରୋଧ ବୃଦ୍ଧି କିନ୍ତୁ କାର୍ଯ୍ୟ ହାସଲ କରିବେ ଆୟଠାରୁ ବ୍ୟୟ ଅଧିକ ହେବ ଦ୍ରବ୍ୟ ନଷ୍ଟ ହେବ ପାରିବାରିକ ଅବହେଳା ଚାକିରିରେ ସ୍ଥାନାନ୍ତର ଓ ବ୍ୟବସାୟରେ ଅଶୁଭ ଫଳ ପଢ଼ାପଢ଼ିରେ ବାଧା ମଧ୍ୟ ସୃଷ୍ଟି ହେବ ଆଜିର ଆଜିର ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମସୁର ଡାଲିକୁ ପାଣିରେ ଭସେଇ ଦିଅନ୍ତୁ ଆସନ୍ତୁ ଏବେ ରାଶିଚକ୍ର ଦଶମ ରାଶି ମକର ରାଶି ବ୍ୟକ୍ତିମାନଙ୍କ ବିଷୟରେ ଆଲୋଚନା କରିବା ଉତ୍ତରାଶାଢ଼ା ମକର ସର୍ବଣା ମକର ଓ ଧନିଷ୍ଠା ମକର ମକର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଶୁଭପ୍ରଦ ଆଜି ଦିନଟି ଆପଣଙ୍କର ବହୁତ ଭଲରେ କଟିବ କର୍ମକ୍ଷେତ୍ରରେ ଉତ୍ସାହିତ ଦ୍ରବ୍ୟ ଲାଭ ବିବାଦରେ ଆପୋଷ ମିଳାମିଶା ପାରିବାରିକ ସୁଖ ଲାଭ ଓ ଚାକିରିରେ ପ୍ରତିଷ୍ଠିତ ହେବେ ବ୍ୟବସାୟ ଯଥେଷ୍ଟ ଲାଭବାନ କରାଇବ ମହିଳାମାନଙ୍କ ପାଇଁ ବହୁତ ଶୁଭପ୍ରଦ ଅଛି ଏବଂ ଛାତ୍ରମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ବହୁତ ଭଲରେ କଟିବ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ ଆସନ୍ତୁ ଏବେ ରାଶିଚକ୍ର ଏକାଦଶ ରାଶି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ବିଷୟରେ ଆଲୋଚନା କରିବା ଧନିଷ୍ଠା କୁମ୍ଭ ସତଭିସା କୁମ୍ଭ ଓ ପୂର୍ବ ଭାଦ୍ରପଦ କୁମ୍ଭ ପାଇଁ ଆଜି ଦିନଟି ଅଶୁଭ ହୋଇପାରେ ଆପଣ ଦୁଶ୍ଚିନ୍ତାରେ ବୁଡ଼ି ରହିବେ ଆଘାତ ପ୍ରାପ୍ତି ଯୋଗ ମଧ୍ୟ ଅଛି ଆୟ ହ୍ରାସ ପାଇବ ବ୍ୟୟ ଅଧିକ ହେବ ପାରିବାରିକ ଜୀବନ ଦୁଃଖ ଶୋକପୂର୍ଣ୍ଣ ରହିବ ଚାକିରିରେ ଅଶାନ୍ତି ଦେଖାଦେବ ମିଳିତ ବ୍ୟବସାୟରେ ବିପଦ ରହିଛି ଶିକ୍ଷାରେ ଓ ପରୀକ୍ଷାରେ ଆଶ୍ୱସ୍ତି ମିଳିବ ମହିଳାମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଅଶୁଭପ୍ରଦ ରହିଛି ତେଣୁ ଆଜି ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ପିମ୍ପୁଡ଼ି ଗାତରେ କିଛି ଚିନିଦାନା ପକାଇ ଦିଅନ୍ତୁ ଆସନ୍ତୁ ରାଶିଚକ୍ର ଶେଷ ରାଶି ମୀନ ରାଶି ବ୍ୟକ୍ତିମାନଙ୍କ ବିଷୟରେ ଆଲୋଚନା କରିବା ପୂର୍ବ ଭାଦ୍ରପଦ ମିନ ଉତ୍ତର ଭାଦ୍ରପଦ ମିନ ଓ ରେବତୀ ମିନ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଶୁଭପ୍ରଦରେ କଟିବ ଶତ୍ରୁମାନେ ପରାଜିତ ହେବେ କାର୍ଯ୍ୟ ସଫଳ ହେବ ଆୟ ଉତ୍ତମ ହେବ କୂଟନୀତିରେ ସଫଳ ହେବେ ପାରିବାରିକ ଜୀବନରେ ଅଶାନ୍ତି ଦୂର ହେବ ଚାକିରିରେ ଶତ୍ରୁ ହାନି ଘଟିବ ବ୍ୟବସାୟରେ ସମ୍ପୂର୍ଣ୍ଣ ଲାଭଦାୟକ ହେବ ନୂତନ ଗୃହ ନିର୍ମାଣ କରିବେ ମହିଳାମାନଙ୍କ ପାଇଁ ଉତ୍ତମ ଦିନ ରହିଅଛି ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ବହୁତ ଶୁଭପ୍ରଦ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ ଆମେ ତ ଜାଣିଲେ ମେଷଠାରୁ ମିନ ପର୍ଯ୍ୟନ୍ତ ଦ୍ଵାଦଶରେ ଆସି ବ୍ୟକ୍ତିମାନଙ୍କ ବିଷୟରେ ଆଜି ଦିନଟି କେମିତି କଟିବ ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚିନ୍ତ ଏହି ଭିଡ଼ିଓକୁ ମୋର ଲାଇକ୍ ସେୟାର୍ ଆଉ ସବସ୍କ୍ରାଇବ୍ କରିବେ ଜୟ ଜଗନ୍ନାଥ ନମସ୍କାର ଦର୍ଶକ ବନ୍ଧୁ